ଗୋଟିଏ ପଟେ କରୋନା ମହାମାରୀର ଆତଙ୍କ ଖେଳି ଯାଇଥିବା ବେଳେ ଅନ୍ୟପଟେ ରହିଛି ଏସ୍ ମହାବାତ୍ୟାର ପ୍ରଭାବ। ତେବେ ଏହି ପରିସ୍ଥିତିରେ ଆମେ ଦେଖାଉଛୁ ସେହି ଚିତ୍ର, ଯେଉଁ ଚିତ୍ର ଗତ ମଙ୍ଗଳବାର କିଛି ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଯାଇଥିଲା। ତେବେ ସେହି ବ୍ୟକ୍ତିମାନେ କିଭଳି ଭାବେ, ସେହି ପରିବାର କିଭଳି ଭାବେ କାଳତିପାତ କରୁଛନ୍ତି, ସେହି ବିପନ୍ନ ପରିବାରମାନେ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ। ଏ ଚିତ୍ର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଡ଼ରମିତ ଗାଁ, ଯେଉଁ ଗଡ଼ରମିତ ଗାଁର ସାଧାରଣ ଜନତା କିଭଳି ଭାବେ ନିର୍ଯାତିତ ଅବସ୍ଥାରେ ରହିଛନ୍ତି ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ତେବେ କହିବା, ଗତ ମଙ୍ଗଳବାର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଏହି ଅଗ୍ନିକାଣ୍ଡରେ ଏହି ପରିବାରର ଲୋକମାନେ ନିଶ୍ଚିନ୍ତ ଭାବେ ହତାଶ ହୋଇ ପଡ଼ିଛନ୍ତି ଏବଂ ତାଙ୍କର ସର୍ବସ୍ୱ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେହି ପାଉଁଶ ଗଦା ପାଖରେ ଠିଆ ହୋଇ ଚିତ୍କାର କରୁଛନ୍ତି। କୌଣସି ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ତାଙ୍କୁ ସମବେଦନା ଜଣାଇବାକୁ ଆସିଛନ୍ତି ନା ତାଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ପାଲ ଖଣ୍ଡେ ଦେଇଛନ୍ତି। ତେବେ ଏମାନେ ଯେତେବେଳେ ବାତ୍ୟା ଆସୁଛି, ଏହି ପରିବାର ଲୋକମାନେ କେଉଁଠି ରହିବେ, କେମିତି ରହିବେ, ଏ ନେଇ ସେମାନଙ୍କ ମଧ୍ୟରେ ଗୋଟିଏ ଛନକା ବସିଛି। ତେବେ ଆମ ସହିତ ସିଧାସଳଖ ଜଣେ ବୟସ୍କ ବ୍ୟକ୍ତି ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି? ଆମେ କ'ଣ କରିବୁ, ଆମର ଘରଦ୍ୱାର ସବୁ ପଡ଼ିଯାଇଛି, ଆଉ ଇଏ ଯେଉଁ ବାତ୍ୟା ଆସୁଛି ଆମେ ତ ବେଶୀ ଭୟଭୀତ ହେଉଛୁ। ଆଉ କ'ଣ ଆଉ ଅଧିକା କହିବୁ, ଆମେ କିପରି ରହିବୁ, ଆମ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ଆମେ ସ୍କୁଲ ଘରେ ରହୁଛୁ। ତା ନିଶ୍ଚିନ୍ତ ଭାବରେ କହିବା, ଏଇ ଯେଉଁ ପ୍ରତିକ୍ରିୟା ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କ ଘର ଅଗ୍ନିକାଣ୍ଡ ଘଟିଲା, ନିଆଁ ଲାଗିଗଲା, ଆପଣଙ୍କ ସମ୍ପତ୍ତି ନଷ୍ଟ ହୋଇଗଲା, ଏବେ କେମିତି ଚଳୁଛନ୍ତି? ଆଉ ବର୍ତ୍ତମାନ ବନ୍ୟା ଆସୁଛି, ସରି ବାତ୍ୟା ଆସୁଛି, କେମିତି କ'ଣ ରହିବେ? ଆମେ ତ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ ସାର୍ ଆଜ୍ଞା କିଛି କଲେନି, ଆମେ ସ୍କୁଲରେ ଯାଇକି ମୁଣ୍ଡ ମାରିକି ରହିଛୁ, କେହି ଆଜି ଯାଇକି ଆସୁନାହାନ୍ତି, 4-5 ଦିନ ହୋଇଗଲା, ଆମେ ବହୁତ ଦୁଃଖରେ ରହିଛୁ, କ'ଣ କରିବୁ? ଆଉ କେହି ଆସୁନାହାନ୍ତି, ଆମେ ଭାରି ଦୁଃଖରେ ରହିଛୁ, ଏବେ ବାତ୍ୟା ହେଉଛି, ଏବେ ଘର ପଡ଼ିଯାଇଛି, ଆମ ମୁଣ୍ଡରେ ଆଉ କିଛି ଧରୁନି, ସମସ୍ତେ ଗୋଟାଏ ଠାଙ୍ଗରେ ବସିକିରି କାନ୍ଦୁଛୁ, ଆଉ କ'ଣ କରିବୁ? ପ୍ରଶାସନ ବି କେହି ଦେଖା ଦର୍ଶନ ନାହାନ୍ତି। ତ ମୁଁ କହିବି, ସେ କ୍ୟାମେରା ପର୍ସନ୍କୁ ଫୋକସ୍ କରିବେ, ସେଇ ଚିତ୍ର ଯେଉଁ ଚିତ୍ର ଅଛି, ଅଗ୍ନିକାଣ୍ଡ ଘଟିଛି, ଚାଳ ଚୁଲି ନିଆଁ ଜଳିଯାଇଛି, ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି, ଆସବାବପତ୍ର ପୋଡ଼ିଯାଇଛି, ଧାନ ଚାଉଳଠୁ ଆରମ୍ଭ କରି ସମସ୍ତ ଶସ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ କିଛି ମାଉସୀମାନେ ଅଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, କେମିତି କ'ଣ ରହୁଛନ୍ତି ଆପଣ? ବାତ୍ୟା ଆସୁଛି, ଦୁଃଖରେ ଅଛୁ, ଘରଦ୍ୱାର ତ ନିଆଁ ଫ୍ୟାନ୍ ଆଗେଲା, ବହୁତ ଦୁଃଖରେ ଅଛୁ, ଖାଇବା ପିଇବାକୁ ପାଉନୁ, ଘରେ ବସିକରି ସମସ୍ତେ ଗୋଟାଏ ଜାଗାରେ ବସି କାନ୍ଦୁଛୁ, ଆଉ କ'ଣ କରିବୁ? ଏଇ ବାତ୍ୟା ହେଲା, କେମିତି କ'ଣ ରହିବୁ, ସେଇ ଚିନ୍ତା ହେଉଛି। ତହସିଲଦାର ଆସିଥିଲେ? ନାଇଁ। କଲେକ୍ଟର ଆସିଥିଲେ? ଆସିଥିଲେ। ତ କ'ଣ ଆପଣଙ୍କୁ ଜଗେଇଛନ୍ତି, ଦେଇଛନ୍ତି କିଛି ଖାଇବା? ଖାଇବା ଖାଦ୍ୟ କିଛି ଦେଉଛନ୍ତି? ଖାଇବା ଖାଦ୍ୟ କିଛି ଦେଇଛନ୍ତି? କ'ଣ ଦେଇଛନ୍ତି? ଚୁଡ଼ା କେତେ ଦିନ ହେଲା ଚୁଡ଼ା ଦେଇଛନ୍ତି? ଆଉ କିଛି ଦେଇନାହାନ୍ତି? ତ ନିଶ୍ଚିନ୍ତ ଭାବରେ କହିବା, ଏଇ ମାଉସୀଙ୍କି ଆମେ ସିଧାସଳଖ ଫୋକସ୍ କରିବା। ଏଇ ମାଉସୀ ଯିଏ ବସିଛନ୍ତି, ସେଇ ନିଜ ଘର କିଭଳି ଭାବେ ପୋଡ଼ିଯାଇଛି ସେ ଚିତ୍ର ପାଖରେ ସେ ଦେଖୁଛନ୍ତି ଏବଂ ମନ ଦୁଃଖ କରୁଛନ୍ତି। ତେବେ କହିବା, ଏଇ ଯେଉଁ ପରିସ୍ଥିତି ରହିଛି, ଯଦି କହିବା ସ୍ଥାନୀୟ ତହସିଲଦାର, ଯେଉଁଦିନ ଅଗ୍ନିକାଣ୍ଡ ଘଟିଥିଲା ସ୍ଥାନୀୟ ତହସିଲଦାର ଆସିଥିଲେ, BDO ଆସିଥିଲେ ଘଟଣାସ୍ଥଳକୁ, ଏବଂ ଯେଉଁ ଶୁଖିଲା ଖାଦ୍ୟ ଦେଇଯାଇଥିଲେ ଏମାନଙ୍କ ପାଇଁ, ତେବେ ଏଯାବତ୍ ଆଉ ପହଞ୍ଚି ପାରିଲା ନା ପ୍ରଶାସନର ନା ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିଲା, ନା ପାଲ ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ପହଞ୍ଚି ପାରିଲା? ବର୍ତ୍ତମାନେ ଯେଉଁ ସ୍ଥିତିକୁ ନେଇ ଆପଣମାନଙ୍କୁ ଆମେ ଚିତ୍ର ଦେଖାଉଛୁ, ତାଜା ଚିତ୍ର ଦେଖାଉଛୁ। ମାଉସୀ, କେମିତି ରହୁଛ? କ'ଣ କରୁଛି, ସ୍କୁଲରେ ତ ରହୁଛି, ଆଉ ଆମର ତ ଦୁଃଖ ପଡ଼ୁଛି, ଏଇ ଘରଦ୍ୱାର ପୋଡ଼ିଗଲା, ଚାଉଳ ଧାନ ସବୁ। ଖାଇବାକୁ କ'ଣ ଅଛି ଆପଣଙ୍କ ପାଖରେ, ଖାଦ୍ୟ ସାମଗ୍ରୀ, ଚାଉଳ, ଡାଲି, ତେଲ କିଛି ନାହିଁ? ତ ପୁନର୍ବାର ମୁଁ ମଧ୍ୟ ଦେଖାଉଛି, ସେଇ ଫୋକସ୍ କରିବା, ଯେ ସେ ଯେଉଁ ଚିତ୍ର ଆପଣଙ୍କ ସିଧାସଳଖ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ରହିଛି, ଏଇ ନିଆଁ ଅଗ୍ନିକାଣ୍ଡ ଘଟିଲା, 21 ପରିବାରର ଲୋକମାନେ କିଭଳି ଭାବେ କାଳତିପାତ କରୁଛନ୍ତି ଦୟନୀୟ ଅବସ୍ଥାରେ, ସେ ଚିତ୍ର ଆମକୁ ଆପଣଙ୍କୁ ଦେଖାଉଛୁ। ଚାଉଳ ବସ୍ତା ପୋଡ଼ିଯାଇଥିଲା ଏବଂ ଅନେକ ସାମଗ୍ରୀ ଏମାନଙ୍କର ମଧ୍ୟ ନଷ୍ଟ ହୋଇଯାଇଥିଲା। ସେ ସାମଗ୍ରୀ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏମାନେ କିଭଳି ଭାବେ ବଞ୍ଚିବେ, ବଢ଼ିବେ, ଏବଂ ଯେଉଁ ବାତ୍ୟା ଆସୁଛି ସେ ବାତ୍ୟାକୁ କିଭଳି ଭାବେ ମୁକାବିଲା କରିବେ, ଏ ନେଇ
विपन्न परिवार लोक मैंने एक प्रकार निराश हो पड़ा बेले आम पहुँचुँ से पर छायाचित्र आपण को आम देखु एवं प्रशासन स्तर में आम नवेदन करूँ जी अच्छा जिलापाल अच्छा अमृत ऋतुराज यही परिवार को प्रति निश्चित भाव संवेदना जोगाई देवार आवश्यकता रही है। अंपक्ष खाद्य सामग्री ठूँ आरंभ कर वस्त्र एवं जो प्रकार आमफान जो बात्या आसूची बर्तमान जो बात्या बर्तमान स्थित संगीन होगा जाऊँगी केन्द्रापड़ा जिला कहु भद्रक कहु बालेश्वर कहु अंपक्ष अनेक जिला रही जो जिले बर्तमान 13 जिले हाई अलर्ट रही तेज ये जो स्थित को नहीं बर्तमान संगीन परिस्थिति सृष्टि होती जो प्रकार बात्या आसूची आपण मैंने केजग अच्छा भाई बात्यापाई आम घर द्वार भांगी जाए आम सजाग कौन अच्छी स्कूल रही स्कूल खाइबा सामग्री कौन रही खाद्य खाइबा सामग्री आसते महाकालपड़ा विधायक अतन सरस्वती नायक तरफ किसी आम खाई निश्चित भाव में कह महाकालपड़ार विधायक अतन सव्यसाची नायक को आम धन्यवाद जनवा कारण सी अंचल बुली और खाद्य सामग्री जोगे थे तेज बास्तव क्षेत्र में जब खाद्य सामग्री दिने देदेले दुई दिन देना सबुदिन जपर्यंत ये परिवार विपन्न परिवार मुंड गुंजा को घर खंडे ना तेज विधायक कर्तव्य रही विपन्न परिवार तुरंत किभली भाव मुंड गुंजे और जो बात्या आसूसी से बात्या किभली भाव में मुकाबला करने एने निश्चित भाव विधायक पदक्षेप निंद्रापड़ा जिलापा यही परिवार मानकु किभली भाव मुंड गजी एने तुरंत पदक्षेप नवार आवश्यकता रही गड़ रमित प्रभात लंगा अर्गस न्यूज।